କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା କାହାଣୀରେ ଭରା କେନ୍ଦ୍ରାପଡ଼ା ଶୋଭାର ପସରା କେନ୍ଦ୍ରାପଡ଼ା ପର୍ଯ୍ୟଟନ ସହର କେନ୍ଦ୍ରାପଡ଼ା ସଂସ୍କୃତି ଘର କେନ୍ଦ୍ରାପଡ଼ା ପ୍ୟାଲେସ୍ ସହର କେନ୍ଦ୍ରାପଡ଼ା ଅତିଥି ଘର କେନ୍ଦ୍ରାପଡ଼ା ତୁଳସୀ ପୀଠ କେନ୍ଦ୍ରାପଡ଼ା ନଦୀର ଘାଟ ମନ୍ଦିର ମାଳା ସାଗର ବେଳା କେନ୍ଦ୍ରାପଡ଼ା ମାଟିର ମଣିଷ ସୁନା ହୋଇ ଏଠି ଦୁନିଆ ଆଗରେ ହୋଇଛି ଛିଡ଼ା କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ାର ଗାଁ ସହର ଥରୁଟେ ଦେଖି ଯା ଥରୁଟେ ଦେଖି ଯା ଆରେ ସାଥିଆ ଦେଖି ଯା ଏଠି କର୍ତ୍ତେଶ୍ୱର ଗଦାଧର ପୀଠ ମାହାଳ ଜଗନ୍ନାଥ ମନ୍ଦିର ତା ସାଥେ ସଖୀ ବଟ ତୁଳସୀ କ୍ଷେତ୍ର ଜାତି ଧର୍ମର ଭାଇଚାରାର ମାଟି ଲକ୍ଷ୍ମୀ ବରାହ ମନ୍ଦିର ଆଉ ଗୋଜବାୟାଣୀ କୀର୍ତ୍ତି ହୃଦୟ ଭରି ବଳଦେବ ଜୀବ ଦର୍ଶନ କରି ଯା ଆରେ ସାଥିଆ ଆରେ ସାଥିଆ ଆରେ ସାଥିଆ ରାଜନଗର ଭିତର କନିକା ତହିଁରେ ଶୋଭା ଭାରି ସୁନ୍ଦର ପର୍ଯ୍ୟଟକ ମାନେ ଆସନ୍ତି ଏଠି ବୁଲିବା ପାଇଁ